ତମ ଘରୁ ଏବେ ଭୂତ ପଳେଇବ। ଏବେ ପୁରା ବାବା ତୁମେ ଅଭିନୟ କେତେ କରୁଛ। ଭାଇ ସତରେ କଣ ତୁମେ ଭୂତ ଦେଖି ପାରୁଛ? ହେ ମୁଁ କଣ ସତରେ କହୁଛି? ଏ ଟାଉଟରି ମାଉଟରି ମାରିକି ଟଙ୍କା କମେଇବା କଥା। ଇନକମ୍ ବାଟ ନାହିଁ, ଖାଇକି ବଞ୍ଚିବା କଥା ନା ଆଉ। ବାଃ କି ଟାଉଟରି ଆଇଡିଆ ରଖିଛ ବାବା। ଆରେ ଆଉ ଗୋଟେ କଥା ଶୁଣୁ, ଭୂତ ନାହାନ୍ତି, ସେ କୋଉ ଯୁଗର ଥିଲେ। ୟାଙ୍କୁ ବାୟା ବୁଲେଇକି ଭୂତ ଅଛି ପ୍ରେତ ଅଛି ଖାଇଲେ ଲୁଟିଲେ ଗଲା ଆଉ। ବାବା କି ଜୟ କହିବ। ଦେଖୁଛୁ ମଣିଷ ଆମକୁ ବକା ବନେଇଲେଣି ରେ। ଆମ ନାଁ ନେଇ ଧନ କମାଉଛନ୍ତି ରେ। କହନା ରେ ଗାଣ୍ଡୁ ଭାଇ, ଏଡେ ଗାଣ୍ଡି ମରା ଲୋକ ଏ ଦୁନିଆରେ ଜନ୍ମ ହେଇଛନ୍ତି। ଆମ ନାଁରେ ମିଛ କହି ଟଙ୍କା ଲୁଟି ନଉଛନ୍ତି ରେ ଲୋକଙ୍କଠୁ। କେତେ କଷ୍ଟ ହଉଛି। ଏମିତିକା ବେଜିଟି ଆଉ ସହି ହବନି ରେ। ଧୂଆଁ ଝୁଣା ଖାଇବାକୁ ଇଚ୍ଛା ହେଲାଣି। ଆରେ ଆକୁ ଆଉ ଛାଡ଼ିବାନି ରେ, ଆ କଥା ବୁଝିବାକୁ ପଡିବ। ଆ ବିଚାରଟା କରିବା, ଚାଲ ଯିବା। ହଉ ଚାଲ ଏବେ ଯିବା ଆମ ଅସଲି ଭୂତ ସଭାପତିକି, ଇଏ ବାବାର ଡ୍ରେସ୍ ଫଟେଇବା ପାଇଁ। କାଳ ବିଳମ୍ବ ନ କରି ପେଳେଇ ଚାଲ। ଆଜ୍ଞା ସବୁବେଳେ ଇଏ କୁକୁରିଆ ଭାଇ ମତେ ପସନ୍ଦ କରୁନି। ମତେ କହୁଛି ତୁ ଗନ୍ଧାଉଛୁ। କୁହ ସାର୍ କଣ କରିବା? ସରଦାର ମତେ ସମୟ ନାହିଁ, ମୁଁ ଗୋଟେ ମାଣ୍ଡ ପଟେଇଛି। ଦେଇ ଏଡେ ମିଛୁଆଟା ରେ ତୁ। ହେ ଚୁପ କର ବଦମାସ ବଜାରୀ। ତମେ ମାନେ ଖାଲି ନିଜ ସ୍ୱାର୍ଥରେ ଅଛ। ବକଚୋଦି କରିବା ବନ୍ଦ କର। ସବୁ ଯାଅ ଏଠୁ ଯାଅ। ଆରେ ତମର କଣ ହେଲା ପୁଣି? ଆଜ୍ଞା ଇଏ କାହାକୁ ଗୋଟେ ରାଣ୍ଡୁଆ ବାବା ଆସିଛି ଆଉ ଆମ ବିଷୟରେ ମିଛ ସତ କହି ଲୋକଙ୍କୁ ଭଣ୍ଡଉଛି। ଆମ ନାଁରେ କଣ କହୁଛି। ଆଉ ସେ ମଣିଷ ମାନେ ତା କଥାରେ ପଡି ତାକୁ ଡଙ୍କା ଦେଇ ଆମକୁ ଲଙ୍କା ଧୁଆ ଝୁଣା ଦେଇ ବାହାର କରୁଛନ୍ତି। ଗୋଟେ କାମ କର, ସେ ବସ୍ତିରୁ ଛୋଟ ଛୋଟ ପିଲାମାନଙ୍କୁ ଉଠେଇ ଆଣ। ତାପରେ ଦେଖିବା ସେମାନଙ୍କ କଥା ପଛରେ ବୁଝିବା। ହଉ ଠିକ ଅଛି, ହଉ ଚାଲରେ ଗାଣ୍ଡୁ ଭାଇ, ତାକୁ ଟେକି ଟେକି ନେଇ ଆସିବା ତାଙ୍କ ଛୁଆଙ୍କୁ।